ଆଜି ହେଉଛି ମୋର ମୋର ବାପାଙ୍କର ପ୍ରଥମ ବର୍ଥଡେ, ତାଙ୍କ ପ୍ରଥମ ଜନ୍ମଦିନ। ମୁଁ ଜନ୍ମ ହେଲା ପରେ ଯେଉଁ ଜନ୍ମଦିନ ତାଙ୍କ ବିନା ମୋତେ ଜାଣିବାକୁ ମିଳୁଛି। ବାପା ଫିଜିକାଲି ନାହାନ୍ତି, ସୋ ଆଇ ଡୋଣ୍ଟ ୱାଣ୍ଟ ଟୁ ସେ ମଚ୍ ଅବାଉଟ୍ ଇଟ୍, ବଟ୍ ଆଇ ଜଷ୍ଟ ୱାଣ୍ଟ ଟୁ ସେ ୱାନ୍ ଥିଙ୍ଗ କି ବାପାଙ୍କୁ ବହୁତ ମିସ୍ କରୁଛି। କାରଣ ମୁଁ ଯେକୌଣସି ଇଭେଣ୍ଟରେ, ଯେକୌଣସି ମିଟିଂରେ, ଯୁଆଡ଼େ ବି ଯାଏ, ମୁଁ ଯେମିତି ହେଲେ ବାହାରିବା ପୂର୍ବରୁ ତ ମୁଣ୍ଡିଆ ମାରିକି ବାପା ମାଆଙ୍କ ଠୁ ଆଶୀର୍ବାଦ ନେଇକି ଆସେ। ପହଞ୍ଚିବା ପୂର୍ବରୁ ବି ସେ ଜାଗାରେ ମୁଁ ବାପାଙ୍କୁ, ମାମିକୁ, ଦୁଇ ଜଣଙ୍କୁ ଫୋନ୍ କରି ଜଣାଏ, ବାପା ପହଞ୍ଚିଲି, ମାମି ପହଞ୍ଚିଲି, ଯାଉଛି ଭିତରକୁ। ଏବଂ କାମ ସରିଲା ପରେ ବି ମୁଁ ବାହାରିକି ଫୋନ୍ କରେ ସେମାନଙ୍କୁ କି କେମିତି ଥିଲା ଜଣାଏ। ବଟ୍ ଆଜି କେବଳ ମାମି ସାଙ୍ଗରେ କଥା ହେଇପାରିଛି, ବାପାଙ୍କ ସାଙ୍ଗରେ କଥା ହେଇପାରିନି। ସୋ ଆଇ ମିସିଂ ମାଇ ବାପା ଏ ଲଟ୍, ଆଉ ମୋଠୁ ବି ବହୁତ ଉର୍ଦ୍ଧ୍ୱରେ ମୋ ମାମି ନିଶ୍ଚିତରେ ମୋ ବାପାଙ୍କୁ ସବୁଠୁ ବେଶୀ ମିସ୍ କରୁଥିବେ। ସୋ ଭଗବାନ ତାଙ୍କୁ ବହୁତ ଶକ୍ତି ଦିଅନ୍ତୁ, ଏବଂ ମୁଁ, ମୋ ଭାଇ, ଆମ ପରିବାର, ମାଙ୍କ ସହିତ ଏବଂ ଆମର ଜଏଣ୍ଟ ଫ୍ୟାମିଲି ସମସ୍ତଙ୍କ ସହିତ ଆମେ ସବୁବେଳେ ଯୋଡ଼ି ହେଇକି ଭଲରେ ଏକାଠି ଥାଉ, ଖୁସିରେ ଥାଉ। ଆଣ୍ଡ ସେମ୍ ଜିନିଷ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବି। ନିଜ ପରିବାରଠୁ ବଡ଼ କେହି ନୁହନ୍ତି, ନିଜ ବାପା ମାଆଙ୍କଠୁ ବଡ଼ ଭଗବାନ ବି ନୁହନ୍ତି। ଭଗବାନଠୁ ଉର୍ଦ୍ଧ୍ୱରେ ବାପା ମାଆ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ସହିତ ରୁହନ୍ତୁ। ଯେତିକି ଦିନ ପାଇଛୁ ତାଙ୍କ ସାଙ୍ଗରେ ରହିବାକୁ ନା, ତାକୁ ତାର ପ୍ରତ୍ୟେକଟି ମୁହୂର୍ତ୍ତକୁ ହାତ ଛଡ଼ା କରନ୍ତୁ ନାହିଁ। କାରଣ ଯେଉଁ ଗୋଟିଏ ମୁହୂର୍ତ୍ତରେ ଆମେ ଭଗବାନ ନକରୁ ତାଙ୍କୁ ହରେଇ ବସିବୁ, ତାପରେ ସେ ସମୟ, ସେ ମୁହୂର୍ତ୍ତ ଆଉ ଯେତେ ଚାହିଁଲେ ବି ଫେରିକି ଆସିବ ନାହିଁ। ସୋ ପ୍ଲିଜ୍ ପ୍ଲିଜ୍ ଅଲ୍ ଅଫ୍ ୟୁ, ଏ ଜରାଶ୍ରମର ସଂଖ୍ୟା ବନ୍ଦ କରନ୍ତୁ, ବୃଦ୍ଧାଶ୍ରମର ସଂଖ୍ୟା ବନ୍ଦ କରନ୍ତୁ, ବାପା ମାଆଙ୍କର ଯତ୍ନ ନିଅନ୍ତୁ।